ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ମୋ ସୃଜନୀ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ସୁପ୍ରଜିତ। ମୋର ଆଶା ଯେ ଆପଣମାନେ ଆପଣଙ୍କ କର୍ମକ୍ଷେତ୍ରରେ ବ୍ରତୀ ଥିବେ ଏବଂ ନିଜ ବାସଗୃହରେ ଏବଂ ନିଜ ପରିବାର ଏବଂ ପ୍ରିୟଜନଙ୍କ ସହିତ କୁଶଳରେ ଥିବେ, ବହୁତ ଖୁସି ଥିବେ। ତେବେ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଆଣି ନେଇଛି ମୋର ଏକ ସ୍ୱରଚିତ କବିତା, ଯାହାକୁ ନିଜେ ଆବୃତ୍ତି କରିବାକୁ ଯାଉଛି। ଏହାର ଶୀର୍ଷକ ତୁମ ପରେ ପରେ। ହଁ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି କିମ୍ବା କିଛି ଅନୁଷ୍ଠାନ କିମ୍ବା କିଛି ପ୍ରିୟଜନ ଜୀବନରେ ଆସନ୍ତି ଏବଂ ଅଳ୍ପ କିଛି ସମୟ ପାଇଁ ରହି ଆମଠୁ ଦୂରେଇ ଯାଆନ୍ତି। ସତ କହିବାକୁ ଗଲେ ସେମାନେ ଦୂରେଇ ଯାଆନ୍ତିନି, ହୃଦୟରେ ସବୁଦିନ ପାଇଁ ରହିଯାଆନ୍ତି। ସେମିତି କିଛି କଳ୍ପନା, କିଛି ଅନୁଭୂତି, କିଛି ଅନୁଭବ ଏବଂ ନିହାତି ରୂପେ କିଛି ଉର୍ଦ୍ଧ୍ୱଗାମୀ ଭାବନାକୁ ନେଇ ଆଜିର କବିତା ମୁଁ ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ତୁମ ପରେ ପରେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମତାମତ କିନ୍ତୁ ନିଶ୍ଚୟ ଦେବେ। ଆସନ୍ତୁ ଶୁଣିବା ତୁମ ପରେ ପରେ। ତୁମେ ଉଦାର ପାନ୍ଥଶାଳା, ମୁଁ ଅଲୋଡ଼ା ପଥିକ। ତୁମେ ଉଦାର ପାନ୍ଥଶାଳା, ମୁଁ ଅଲୋଡ଼ା ପଥିକ। ତୁମେ ମୋହିନୀ ସାଗର, ମୁଁ ବ୍ୟର୍ଥ ନାବିକ। ଧନ୍ୟବାଦ ଏତେ ସମୟ ଯୋଉ ଆଶ୍ରୟ ଦେଲ। ଧନ୍ୟବାଦ ଏତେ ସମୟ ଯୋଉ ଆଶ୍ରୟ ଦେଲ। ଖରା, ବର୍ଷା ଆଉ କୁହୁଡ଼ିକୁ ଆଡ଼ କରି ସବୁ ନିଜେ ସହିଗଲ। ଖରା, ବର୍ଷା ଆଉ କୁହୁଡ଼ିକୁ ଆଡ଼ କରି ସବୁ ନିଜେ ସହିଗଲ। ତୁମେ ସତରେ ମହାନ, ତୁମେ ସତରେ ମହାନ। ଆଉ ମୁଁ ଜୀବନର ଘୋଡ଼ା ଦୌଡ଼ରେ ପଛରେ ପଡ଼ିଯାଇଥିବା ଏକ ବିଫଳ ଧାବକ, ଶବ୍ଦକୁ ଏକତରଫା ଭଲ ପାଇ ବସିଥିବା ଏକ ବିଫଳ ପ୍ରେମିକ। ମୁଁ ତ ଫେରିଯିବି, ମୁଁ ତ ଫେରିଯିବି ଏକ ଅଜଣା ବାଟରେ ଖୋଜି ଖୋଜି ମୋ ପରିଚୟ। ମୁଁ ତ ଫେରିଯିବି ଏକ ଅଜଣା ବାଟରେ ଖୋଜି ଖୋଜି ମୋ ପରିଚୟ। କିନ୍ତୁ ତୁମେ ମନେ ପଡ଼ିବ, କିନ୍ତୁ ତୁମେ ମନେ ପଡ଼ିବ ସବୁ ସନ୍ଧ୍ୟାରେ, ସବୁ ସକାଳେ, ଖରାରେ, ବର୍ଷାରେ ଆଉ କୁହୁଡ଼ିରେ। କିନ୍ତୁ ତୁମେ ମନେ ପଡ଼ିବ ସବୁ ସନ୍ଧ୍ୟାରେ, ସବୁ ସକାଳେ, ଖରାରେ, ବର୍ଷାରେ ଆଉ କୁହୁଡ଼ିରେ। ଧନ୍ୟବାଦ।